Hello students, welcome to Barnik Smart Class. In this ongoing pandemic, so we all are somehow disturbed from our regular activity. But as you all know, the exams are there to be organized sometime or the other. Parikha ta hobo hi hobo. Jemti gata barsha hi thila. Emti lockdown thila, shutdown thila. Mahamari ra prakop bhi thila. जमती टी अवस्था सुधुरला तो इमिडिएटली स्टार्टिंग फ्रॉम द बैंकिंग टू सिविल सर्विस सबुर परीक्षा एग्जामिनिंग बोर्ड माने करदे रिटन एग्जामिनेशन भी कले पर्सनालिटी टेस्ट भी करेले रिजल्ट भी कढ़ेले तो इट मीन दैट एग्जाम्स समहाउ द अदर विल बी डेफिनेटली टेकिंग प्लेस इट मे बी डिलेड फॉर ए मंथ टू मंथ थ्री मंथ सिक्स मंथ बट एग्जाम्स आर टू बी देयर द जाक आम ध्रुव सत्य बोली कहे एमती गोटे परिस्थित जे परीक्षा तो हम ही हम तो आमको कौन करने को पड़ो फर द लास्ट टू मंथ्स अलमोस्ट फ्रम मिड ऑफ मार्च पूरा सिस्टम आम डिस्टर्ब हो जाए सो आम एकेडमिक अच्छे क्लासरूम ना आम पढ़ापी बस घरे से कनसनट्रेट कर पारे बट आमको कनसनट्रेट करने को पड़ो बिकज प्राक्टिस मेक यू परफेक्ट एंड आज स्टूडेंट आज ए कैंडिडेट फॉर एग्जामिनेशन आपण मानक परफेक्टली पूरा डेडिकेशन सहित प्रिपेरेशन मोड रे रहबा को पड़ो कहीं रो यार सब बड़ कारण है जिते बड़े टिके भी अपॉर्चुनिटी मिल तो सब टाइम बाउंड मैनर से एग्जाम जो एग्जामिन बड़ी मैंने अच्छा से माने परीक्षा करेंगे कहीं से 2021 ईयर सिलेबस जो कैलेंडर बाहर एग्जाम कैलेंडर ताको समह कंप्लीट करार अच्छी ना बैकलॉग रही है समस्ते प्रोसेस को कंप्लीट करने चेष्टा करेंगे तो आम लास्ट इयर ट्रेंड कहला जो आम जो ट्रेंड जानी समह यही समर पर चेंज हुए तो फ्रिक्वेन्सी मैग्निच्यूड अच्छी डायमेंशन अच्छी पैंडेमिक रे कम आरंभ हुए आम आस्ते आस्ते लॉकडाउन शटडाउन को आस्ते आस्ते खोल आरंभ करती तो सब एग्जाम स्टार्ट हो जाए क्लास स्टार्ट हो न था एग्जाम स्टार्ट हो जाए रिटन एग्जाम से ही जाए पर्सनालिटी टेस्ट हो जाए तो से आपण मानक पूरा पढ़ा प्रोसेस रहबाकू पड़ो प्रतिदिन आज इफ यू आर कंप्लीटली प्रिपेयरिंग योरसेल्फ फॉर एग्जामिनेशन टू बी हेल्ड इन नियर फ्यूचर तो गोटे बहुत बढ़िया स्टोरी टे अच्छी तो आपण मानक शुणला भाया तो एमती है टी माइथोलॉजिकल स्टोरी तो देवराज इंद्र किसी गोटे गंडगोल परिस्थिति हो गला कृषक मान सहित पृथ्वी रे तो देवराज इंद्र कहले मु वर्षा करी ना फर द कमिंग इयर्स देर विल बी नो रेनफॉल फर द कमिंग 10 इयर्स आगामी 10 वर्ष पर्यंत बिल्कुल वर्षा हम ना पृथ्वी तो तार मान तो फसल उजुड़ हो पार ना देर विल नो स्कोप फर एग्रीकल्चर सो ऑल द फार्मर्स बिकम फ्रस्ट्रेटेड and they again pray before lord indra indra said them kohile ki jodi mahadev kar dambru bajibo to tahale barsha hobo this is the only option left tar mane jodi mahadev ko konosi ground ru mahadev ko dambru bajila tahale barsha padibo hi padibo to eta gote opportunity dela krushak mananku टू अपील बिफोर से देखिए प्रे कले पुणी आउ थे भगवान शिव पाखे बट से भितर इंद्र और शिव भितर किसी कथबार्ता होता जमीक इंद्र जाए कनभीन्स कर पृथ्वी रे जो कृषक माने अपमान कर देवलोक तो तेणु आप 10 वर्ष पर्यटन डमरु बजाबे ना तो बास जिते मैंने प्रार्थना करने गले शिव कह डमरु तो बाजि 10 वर्ष पर बाजि तो अगेन दैट इज अनदर रिजन that they are very they became sure that for the coming 10 years so dambur bajibar nahi to chasa habar nahi kintu se eti sara farmers mane kon kon kheti chadi ki bari asle aram se idle basile chup chap away from their own activities but one farmer continue his activity tar sabu kaam jemti kheto ku jiba chasa kariba manji lage buniba
ସବୁ କାମ ମଞ୍ଜିରୁ ଗଜା ବାହାରୁ ନଥିଲା, ଗଛ ହଉନଥିଲା, କିନ୍ତୁ ସେ ଯାଇକି କ୍ଷେତ ଚାଷ କରୁଥିଲା, ମଞ୍ଜି ବୁଣୁଥିଲା। ତାକୁ ଦେଖି ସମସ୍ତେ ହସୁଥିଲେ, ଅଲ୍ ଦି ଅଦର ଫାର୍ମର୍ସ, ଆରେ ୟୁ ଫୁଲ୍, ୟୁ ଆର୍ ଡୁଇଙ୍ଗ ଦ ସେମ୍ ଆକ୍ଟିଭିଟି ନୋଇଙ୍ଗ ଭେରି ୱେଲ୍ ଦ୍ୟାଟ୍ ଦିସ୍ ଇଜ୍ ନଟ୍ ଗୋଇଙ୍ଗ ଟୁ ଗେଟ୍ ଦ ରେନ୍ଫଲ୍ ଆଣ୍ଡ ନୋ ଜର୍ମିନେସନ୍ ଆଟ୍ ଅଲ୍। କିନ୍ତୁ ସେ କହୁଥିଲା ଭାଇ ମୁଁ ତ ଭୁଲିଯିବି, ନହେଲେ ଚାଷ କରିବାର ଯେଉଁ କୌଶଳ ଅଛି ନା ପ୍ରାକ୍ଟିସ୍, ତାକୁ ମୁଁ ଭୁଲିଯିବି। ତ ଯେତେବେଳେ 10 ବର୍ଷ ପରେ ଆରମ୍ଭ ହେବ ମୁଁ ତ ବସିଯାଇଥିବି, ତୁମର ହାତ ଗୋଡ଼ର ବଳ କମିଯାଇଥିବ, ମେ ବି ମୁଁ ଭୁଲିଯାଇଥିବି ଚାଷ କାମ। ସୋ ଲେଟ୍ ମି କଣ୍ଟିନ୍ୟୁ, ଆଇ ନୋ ଭେରି ୱେଲ୍ ଦ୍ୟାଟ୍ ଫର୍ ଦ କମିଂ 10 ଇୟର୍ସ ସୋ ବାଇ ଦିସ୍ ୱେ ୱିଲ୍ କଣ୍ଟିନ୍ୟୁ। ମାନେ ଏଇ ଯେଉଁ ଅଭିଶାପ ପଡ଼ିଛି ଦେବରାଜ ଇନ୍ଦ୍ରଙ୍କର, ତାର ପ୍ରକୋପରେ ବିଲକୁଲ ବର୍ଷା ତ ହେବାର ନାହିଁ। ଆଇ ନୋ ଇଟ୍ ଭେରି ୱେଲ୍, ମୁଁ ବି ଜାଣିଛି ବହୁତ ଭଲରେ, ବଟ୍ ଆଇ ଆମ୍ କଣ୍ଟିନ୍ୟୁ ମାଇ ପ୍ରାକ୍ଟିସ୍ ହେ ସୋ ଆଫ୍ଟର 10 ଇୟର୍ସ ଆଇ କ୍ୟାନ୍ କଣ୍ଟିନ୍ୟୁ ଦିସ୍। ଏଇଟା ପାର୍ବତୀ ମା ଶୁଣିଲେ, ତ ସେ ଯାଇକି ମହାଦେବଙ୍କ ଆଗରେ କହିଲେ କି 10 ବର୍ଷ ଆପଣ ଡମ୍ବରୁ ବଜେଇବେ ନାହିଁ, ତ ଆପଣ ଭୁଲିଯିବେନି ତ ଡମ୍ବରୁ ବଜେଇବା। ତ ହି ୱାଜ୍ ପଜଲ୍ଡ, ଆରେ ମୁଁ ତ ଯଦି ଭୁଲିଗଲି 10 ଇୟର୍ସ ଡମ୍ବରୁ ବଜେଇବି ନାହିଁ, ଯଦି ଭୁଲିଗଲି ସେ ଭିତରେ ଡମ୍ବରୁ କେମିତି ବାଜେ, ତ ସତ ତ ମୁଁ ଭୁଲି ଯାଇନି ତ, ବିକଜ୍ ଏ ଭିତରେ କିଛି ବର୍ଷ ହେଇଯାଇଛି ନା। ତ ସେ କ'ଣ କଲେ ନା ଡମ୍ବରୁ ବଜେଇଦେଲେ, ଡମ୍ବରୁ ବଜେଇଲେ କ'ଣ ହେବ, ବର୍ଷା ହେବ, ବର୍ଷା ହେଲା ତ ହୁ ଗେଟ୍ ଦ ବେନିଫିଟ୍, ଦ ଓନ୍ଲି ଫାର୍ମର ହୁ କଣ୍ଟିନ୍ୟୁ ୱିଥ୍ ଆକ୍ଟିଭିଟି ଅନ୍ ଇଣ୍ଟରପ୍ଟେଡ୍। ତ ଲେଟ୍ ଗୋ ଟୁ ଫିଲ୍ ଲାଇକ୍ ଦ ସ୍କୁଲ୍ ଚିଲ୍ଡ୍ରେନ୍, ବଟ୍ ଦ ମୋରାଲ୍ ଅଫ୍ ଦ ଷ୍ଟୋରୀ, ପିଲାମାନେ ସ୍କୁଲ୍ରେ ପଢ଼ୁଥାନ୍ତି ନା, ଗୋଟେ ଷ୍ଟୋରୀ ଦିଆହେଇକି ଶେଷରେ ଗୋଟେ ମୋରାଲ୍ ଅଫ୍ ଦ ଷ୍ଟୋରୀ ଲେଖାହେଇଥାଏ, ବଟ୍ ଦ ମୋରାଲ୍ ଅଫ୍ ଦ ଷ୍ଟୋରୀ, ଏଇ ମୋରାଲ୍ ଅଫ୍ ଦ ଷ୍ଟୋରୀ ହେଲା ଯେ ତ ୟୁ କଣ୍ଟିନ୍ୟୁ ୟର୍ ଆକ୍ଟିଭିଟି, ୱାନ୍ ଡେ ୟୁ ଆର୍ ଡେଫିନେଟ୍ଲି ଗୋଇଂ ଟୁ ଗେଟ୍ ଅ ରେଜଲ୍ଟ, ଆଣ୍ଡ ଦୋଜ୍ ହୁ କଣ୍ଟିନ୍ୟୁ ଦ ଆକ୍ଟିଭିଟି ଦେ ୱିଲ୍ ଗେଟ୍ ଦ ସକ୍ସେସ୍, ରେଷ୍ଟ ୱିଲ୍ ଜଷ୍ଟ ୱାଚ୍ ଆଣ୍ଡ ଫିଲ୍ ଫ୍ରଷ୍ଟ୍ରେଟେଡ୍ ଆଣ୍ଡ ଦେ ୱିଲ୍ ରିପେଣ୍ଟ ଯେ ଆମେ ଏଇଟା କଲୁନି, ଅନୁତାପ କରିବେ, ଅନୁତପ୍ତ ହେବେ। ତ ସେଇଠି ଏଇ ଷ୍ଟୋରୀରୁ ଆପଣମାନେ ଏହା ଶିଖିଲେ ଯେ ପରୀକ୍ଷା ଧ୍ରୁବ ସତ୍ୟ, ହେବ ହିଁ ହେବ, ଆଜି ନହେଲେ ଆର ମାସରେ ହେବ, ଆର ମାସ ନହେଲେ ଅଗଷ୍ଟ ମାସରେ ହେବ। ତ 2021 ପିରିୟଡ୍ ସରିବା ଆଗରୁ ପରୀକ୍ଷା ତ ନିଶ୍ଚିତ ଭାବରେ ହେବ, ତେଣୁ ଆପଣମାନଙ୍କର କ'ଣ ପ୍ରସ୍ତୁତି ଅଛି। ତ ଏବେ ଆପଣମାନେ କ୍ଲାସରୁମ୍ରୁ ଦୂରରେ ଅଛନ୍ତି, ବଟ୍ ବଣିକ ତରଫରୁ ଆପଣଙ୍କୁ ସବୁ ଫାସିଲିଟି ଯୋଗାଇ ଦିଆଯାଇଛି, ଯେମିତିକି ଲାଇଭ୍ କ୍ଲାସେସ୍ ଦେଇ ଦିଆଯାଉଛି, ଯେଉଁଠି ଆପଣ ଇଣ୍ଟରାକ୍ଟ କରୁଛନ୍ତି, ଏକ୍ସପର୍ଟମାନଙ୍କ ସାଙ୍ଗରେ କଥା ହେଇପାରୁଛନ୍ତି ସାମ୍ନାସାମ୍ନି ଭିଡ଼ିଓରେ, ଓକେ ୟୁ ଆର୍ ଫିଲିଙ୍ଗ ଲାଇକ୍ ଏ କ୍ଲାସ୍ ରୁମ୍। ତ ଅଡ଼ିଓ କ୍ୱାଲିଟି ବହୁତ ବଢ଼ିଆ ଅଛି, ଭିଡ଼ିଓ କ୍ୱାଲିଟି ବହୁତ ବଢ଼ିଆ ଅଛି, କଣ୍ଟେକ୍ଟ ତୁମେ ଯାହାମାନେ ଆପଣମାନେ ଯେଉଁ କଣ୍ଟେଣ୍ଟ ପାଉଥିଲେ କ୍ଲାସ୍ରେ ସେଇ କଣ୍ଟେଣ୍ଟ ବି ପାଉଛନ୍ତି ଏଇଠି ଏକ୍ଜାକ୍ଟଲି। ଆହୁରି ବହୁତ ନୂଆ ଜିନିଷ ଆଡ୍ କରାଯାଇଛି, ଯେ ଆପଣଙ୍କ ରେଗୁଲାର ଆକ୍ଟିଭିଟିରେ ବହୁତ ସାରା କୋଶ୍ଚିନ୍ସ ବି ସେୟାର କରିଦିଆଯାଉଛି। ତ ଏସବୁ ଏଇଥିପାଇଁ କରାଯାଉଛି ଟୁ କିପ୍ ୟୁ ଇନ୍ ଟଚ୍, ଆଣ୍ଡ ଯେଉଁ ଟିମ୍ ଆସିକି ଏଠି କାମ କରୁଛି, ସୋ ପୁଟିଂ ଦ ଲାଇଫ୍ ଆଟ୍ ରିସ୍କ, ଜଷ୍ଟ ଥିଙ୍କ ସବୁଠୁ ବେଶୀ ଯଦି ପାଣ୍ଡେମିକର ଇଫେକ୍ଟ ଥିବ କେଉଁଠି ଓଡ଼ିଶାରେ, ସେଇଟା ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରରେ ଅଛି। ସେ ଭିତରେ ବି ଗୋଟେ ଟିମ୍ ଆସିକି ଏଠି କାମ କରୁଛି, ଷ୍ଟାର୍ଟିଂ ଫ୍ରମ୍ ଦ ଅଫିସ୍ ବଏ ଟୁ ଦ ସିଓ ଆଣ୍ଡ ଟୁ ଦ ପ୍ରମୋଟର, ଅଲ୍ ଆର୍ ଇନ୍ ଏ ଟିମ୍ କମିଂ ଟୁ ୱାର୍କ ଲାଇକ୍ ଫ୍ରମ୍ 7 AM ଟିଲ୍ 9 PM ଓନ୍ଲି ଫର୍ ୟୁ ପିପୁଲ ଟୁ ପ୍ରୋଭାଇଡ୍ ୟୁ ଅଲ୍ ଦି ବେନିଫିଟ୍ସ ଦ୍ୟାଟ୍ ୟୁ ଆର୍ ନଟ୍ ଲ୍ୟାଗିଙ୍ଗ ବିହାଇଣ୍ଡ, ଯେ ଆପଣମାନେ କୌଣସି ବି କାରଣରୁ ପାଣ୍ଡେମିକର କାରଣ ଯୋଗୁଁ ଆପଣମାନେ ପଛୁଆ ନାହାନ୍ତି। ତ ଆମର ପିଲାମାନେ ବଣିକର ଥିବା ପିଲାମାନେ ଯେମିତି ଅନ୍ୟମାନଙ୍କଠୁ ଆଗରେ ରହିବେ, ସେ ପ୍ରଚେଷ୍ଟାରେ ଆମେ ସମସ୍ତେ କାମ କରିଚାଲିଛୁ। ସୋ ଇଟ୍ ସିନ୍ସିୟର୍ ରିକ୍ୱେଷ୍ଟ ଟୁ ୟୁ ଅଲ୍ ଯେ ଆପଣମାନେ ଆପଣମାନଙ୍କର ଡେଲି ଆକ୍ଟିଭିଟି, ଯେମିତି ଆପଣମାନଙ୍କୁ କୁହାହେଇଥିଲା ଯେ ଆପଣ 8-10 ଘଣ୍ଟା ପଢ଼ିବାର ସେଡ୍ୟୁଲ୍ ବନାନ୍ତୁ, ସେଥିରୁ 4 ଘଣ୍ଟାର କ୍ଲାସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଏବେ ତ ଆପଣଙ୍କ ପାଖରେ ବହୁତ ସାରା ସମୟ ଆହୁରି ବଳିଯାଉଛି। ତ ପ୍ଲିଜ୍ ଡୁ ୱାନ୍ ଥିଙ୍ଗ, ଫଲୋ ଦ ସିଡ୍ୟୁଲ୍, ଆଟେଣ୍ଡ ଅଲ୍ ଦି କ୍ଲାସେସ୍, ଡୁ ଦ ପ୍ରାକ୍ଟିସେସ୍, ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଦିଆଯାଉଛି, ରାଇଟିଂ ପାଇଁ ଦିଆଯାଉଛି, ପ୍ରାକ୍ଟିସେସନ୍ ଦିଆଯାଉଛି, ଡାଉଟ୍ କ୍ଲାରିଫିକେସନ୍ କ୍ଲାସେସ୍ ହେଉଛି, ସବୁ କ୍ଲାସେସ୍ କରନ୍ତୁ। ଯଦି ବି କିଛି ଆପଣମାନେ ଫିଲ୍ କରୁଛନ୍ତି ଯେ ସମଥିଂ ମୋର୍ ଇଜ୍ ରିକ୍ୱାର୍ଡ଼, ଫିଲ୍ ଫ୍ରି ଇଣ୍ଟରାକ୍ଟ, ଗିଭ୍ ଅର୍ ମେସେଜ୍, ସୋ ଆକର୍ଡିଂଲି ରିମେଡ଼ିଆଲ୍ ମେଜର୍ସ ବି ନିଆଯାଇପାରିବ ଆମ ତରଫରୁ। କିନ୍ତୁ ଆମ ତରଫରୁ ଏତିକି ଆପଣଙ୍କ ପାଖରେ ଆଶା ରହିବ ଯେ ଆପଣମାନେ ଆପଣଙ୍କ ପଢ଼ା ସହିତ ପୁରା ଯୋଡ଼ିକି ରୁହନ୍ତୁ, ଆରାମସେ ଘରେ ବସିକି କମ୍ଫର୍ଟେବୁଲି ସେଫ୍ଲି ଯେତିକି ସମୟ ଦେବା କଥା ଆରାମସେ ଦିଅନ୍ତୁ, ଏବଂ ପଢ଼ା ସହିତ ଲାଗି ରହିଲେ ପରୀକ୍ଷା ତ ନିଶ୍ଚିତ ହେବ। ଆଉ ଯେଉଁମାନେ ଏଇ ପଢ଼ା ସହିତ 100% ଲାଗିକି ରହିଥିବେ ନା, ତ ସକ୍ସେସ୍ ତ ସେମାନଙ୍କର ହିଁ ହେବ। ଆମେ ଗତ ବର୍ଷ ଦେଖିଲୁ କେତେ ସାରା ପିଲା SBIPO ପାଇଁ ଆସିଗଲେ, କେତେ ସାରା ପିଲା IBPSPOର ଆସିଗଲେ, IBPSSOର ଏକ୍ଜାମ୍ସ ହେଲା, ଓକେ ଏଭ୍ରି ଏକ୍ଜାମ୍ସ ୱାଜ୍ କଣ୍ଡକ୍ଟେଡ୍, ଇଭିନ୍ ପର୍ସନାଲିଟି ଟେଷ୍ଟ, ଆଣ୍ଡ ସୋ ମେନି ଷ୍ଟୁଡେଣ୍ଟସ୍ କ୍ୱାଲିଫାଏଡ୍, ବିକଜ୍ ସେମାନେ ଏଇ ସିଷ୍ଟମ୍ରେ ଲାଗିକି ରହିଥିଲେ, ଏଇ ପରୀକ୍ଷା ସହିତ ଅଙ୍ଗାଅଙ୍ଗୀ ଭାଗରେ ଜଡ଼ିତ ହୋଇକି ରହିଥିଲେ ପ୍ରଥମରୁ। ସୋ ଦ୍ୟାଟ୍ସ ହ୍ୱାଟ୍ ଦେ ଆର୍ ଏବୁଲ୍ ଟୁ କ୍ଲିକ୍ ଦ ଏକ୍ଜାମିନେସନ୍। ତ ଓଭରଅଲ୍ ଏଇ ପିରିୟଡ଼ରେ ସୁସ୍ଥ ରୁହନ୍ତୁ,
तो जे टी आटीट्यूड रखु पूरा 10-12 घंटार पढ़ा सेड्यूल बनातु ताको स्ट्रिक्टली फॉलो करूँ एंड एट द एंड ऑफ द डे बिफोर गोइंग टू योर बेड टू टेक द टेक रेस्ट एंड कंप्लीट द डे मेक एन असेसमेंट हैव आई डन जस्टिस टुडे फॉर माय कैरियर इफ यस थैंक गॉड थैंक योर सेल्फ एंड गो एंड स्लीप इफ नॉट देन फील सॉरी फॉर इट एंड टेक ए प्रॉमिस दैट फ्रॉम टुमोरो ऑनवर्ड आई विल नॉट डू दिस मिस्टेक अगेन and this will definitely take you to success hope this session will definitely motivate you for carrying on your activity in a more positive attitude so because positive attitude makes take you to the next domain of success